ସମସ୍ତଙ୍କୁ ଜୁହାର। ମୁଁ ଗୁରୁ ଶଙ୍କର ପ୍ରସାଦ ବେହେରା, ଆଦିମ ବିଚାରର ମଜିଆ ହିରୋ। ନିକ୍ରି ଜିକ୍ରି ଡାଲକୁରିଆରେ ନାଚିଛେ, ଲାଲ ଦରଦର ଅଏଲ ଟ୍ୟାଙ୍କର ଆଜି ନାଚିଛେ। ମୁଇଁ ଆସୁଛି ମୋ ଟିମ୍ ଧରିକି ସଙ୍ଗୀତ ସାଧନା ଟିମ୍କେ, ଆମ ଟୋଟାଲ ଟିମ୍ ଆସୁଛୁ ମହାଦେବ ପାଲି ସାର୍ବଜନୀନ ଦୁର୍ଗା ପୂଜାକେ ରାବଣ ଦରବାର ସ୍ଥାନ ହେଉଛେ। ଆମେ ଆସୁଛୁ 12 ତାରିଖ ଆପଣ ଟିକେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ହେବା, ପଶ୍ଚିମ ଓଡ଼ିଶା ନାଚ ଗୀତର ବଜାର କାର୍ଯ୍ୟକ୍ରମ ହେବା। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ ଦଉନ୍। ସାର୍ବଜନୀନ ଦୁର୍ଗା ପୂଜା ମହାଦେବ ପାଲିକେ ଆପଣମାନେ ସେ ପଚାନକେ ଆସୁନ୍ ସମସ୍ତେ, ଆମେ ନାଚମା ଗାଡ଼ମା ମଜା କର୍ମା। ଆମେ ଆସୁଛୁ ମନେ ରଖୁନ୍ 12 ତାରିଖ ଆପଣ ନିକେ ମହାଦେବ ପାଲି ସାର୍ବଜନୀନ ଦୁର୍ଗା ପୂଜା ନିକେ ଆମ ଟିମ୍ ଆସୁଛୁ ସଙ୍ଗୀତ ସାଧନା, ସେଦିନ ଆସୁନ୍ ସମସ୍ତେ, ଆମେ ଆସୁଛୁ ନାଚମା ଗାଡ଼ମା ବଜାମା।